মন্দিৰ মন্দিৰ ম প্ৰশাসক অ মন্দিৰৰ ম কমিটি অজা হ'ল সভাপতি ৰজা কৈচাৰিলে আমাৰ গজপতি মহাৰাজা কৈচাৰিলে গজপতি মহাৰাজা কৈচাৰিলে মানে তাৰ নিশ্চিতভাৱে জলদি হ'ব আমি খালি গোটেই কথা কয় মহভু জগন্নাথৰ ৰত্ন ভণ্ডাৰ ৰত্ন ভণ্ডাৰ তাৰ ভিতৰত ৰত্ন সুৰক্ষিত অঁ আবেলি মৰমতি হ'ব নিশ্চিতভাৱে ৰত্ন বাহিব অস্থায়ী জাগিব গণতি চলি আপোনাৰ আশা ৰখি পূৰ্বে ভাৰত কি হেৰি হেৰাফে বৰষে

ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ କହିବାର ଅଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏଇଟା ବହୁତ ନିନ୍ଦନୀୟ କଥା ଗୌରହରି ବାବୁ କ'ଣ ନିଜେ ଜଗିଥିଲେ ନା ତାର କଣ ପ୍ରମାଣ ଅଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏକ ଦ୍ୱିତୀୟ କଥା ହେଲା ଯେଉଁ ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶା ଲୋକଙ୍କର ସାରା ଓଡ଼ିଶା ଲୋକଙ୍କର ଯୋଉ ସନ୍ଦେହ ଅଟକି ଯାଇଛି ଯେ ରତ୍ନଭଣ୍ଡାର ଖୋଲାଯିବା ଦରକାର ଯଦି ଚାବି ନାହିଁ ଯଦି ନାହିଁ ତାହେଲେ ଆମେ ତ ଚାହୁଁଛୁ ଆଜ୍ଞା ରତ୍ନଭଣ୍ଡାର ଖୋଲା ଯାଉ ମୁଖା କାହାର ଖୋଲୁଛି ସେତେବେଳେ ଜଣାପଡ଼ିବ ଯଦି ସରକାରଙ୍କ ସତ୍ସାହସ ଅଛି ଯଦି ସରକାରଙ୍କ ସତ୍ସାହସ ଅଛି ତାହେଲେ ରତ୍ନଭଣ୍ଡାର ଚାବି ଭଙ୍ଗାଯାଉ ଏବଂ ଆପଣ ତ ବିଜୁ ଜନତା ଦଳର ଜଣେ ପ୍ରତିନିଧି ବଡ଼ ନେତା ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ ଭେଟକି ଅନୁରୋଧ କରନ୍ତୁ ପୁରୀରୁ ଗୋଟେ ପ୍ରତିନିଧି ଦଳ ଆସୁନି ପୁରୀର ପ୍ରତିନିଧି ଦଳ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ଗୋଟେ ଅନୁରୋଧ କରନ୍ତୁ ଯେ ରତ୍ନ ଭଣ୍ଡାର ଚାବି ଭଙ୍ଗାଯାଉ ଯାଞ୍ଚ କରାଯାଉ ଯଦି ସେତିକି ସତ୍ସାହସ ଅଛି ଆପଣଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କର ତାହେଲେ ଓଡ଼ିଶାବାସୀଙ୍କ ଦ୍ୱନ୍ଦ୍ୱ ଯୋଉ ଅଛି ତାଙ୍କ ମାନେ ତା ଦୂର କରନ୍ତୁ ଏକ ଦ୍ୱିତୀୟ କଥା ହେଲା ରତ୍ନଭଣ୍ଡାର ଯୋଉ ଦୁଇଟି ପ୍ରସଙ୍ଗ ନେଇକି ଦୁଇ ହଜାର ମସିହାରୁ ଏସ୍ଆଇ କହିଲାଣି ରତ୍ନଭଣ୍ଡାର ମରାମତି କଥା ଆପଣ କରିଡର ପ୍ରୋଜେକ୍ଟ କରିବା ପାଇଁ ଆପଣ ସରକାରଙ୍କ ପାଖରେ ସମୟ ଅଛି କିନ୍ତୁ ଯୋଉଟା ମନ୍ଦିର ଭିତର ଜିନିଷ ରତ୍ନଭଣ୍ଡାର ଦୁଇ ହଜାର ଅଠରରୁ ବାଇଶ ହେଇଗଲାଣି ଚାରି ବର୍ଷ ହେଲାଣି ଏବଂ ଯୋଉ ସମୟରେ ଏସ୍ଆଇ ଦୁଇହଜାର ଅଠର ମସିହାରେ ଯେଉଁ ଇନ୍ସପେକ୍ସନ୍ ହେଇଥିଲା ସେଇଟା ଥିଲା ଏପ୍ରିଲ୍ ମାସ ଟାଣ ଖରା ସମୟ ଟାଣ ଖରା ସମୟରେ ରତ୍ନଭଣ୍ଡାରର କାନ୍ଥ ସନ୍ସନ୍ଧିଆ ଥିଲା ପାଣି ଥିଲା ଏବଂ ଆପଣ ଭାବନ୍ତୁ ତା'ପରେ ଅନେକ ରେନି ସିଜନ୍ ଗଲାଣି ତା ଭିତରେ କ'ଣ ହେଇଥିବ ଅବସ୍ଥା ସେଇଟା ଭଗବାନଙ୍କୁ ଜଣା